ଆପଣମାନେ ସମସ୍ତେ ଦେଖିପାରୁଥିବେ, ଟ୍ରାକ୍ଟରରେ ସବୁ ଭାଇମାନେ ଆଜି ଲୋଡ଼ ହେଇକି ଯାଉଛୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମକୁ। ଆଉ ଦେଖିପାରୁଛୁ, ଯେଉଁଭଳିଆ ସୁଅ ହେଉଛି, ଖାଲି ପାଦରେ ବନ୍ୟା ଅଞ୍ଚଳକୁ ଯିବା ମନା। ମଇଁଷିମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଜନ୍ଦା ପିମ୍ପୁଡ଼ି ମାନେ ବି ନିଜ ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି। ମାନେ ଜଳମଗ୍ନ ହେଇଯାଇଛି ଆଜି ଗାଁ ଭିତରେ। ଦେଖୁଛ, ଗାଁ ଭଳିଆ କିଛି ଲାଗୁଛି କି? ଜୟ ସୀତାରାମ, ଜୟ ଶ୍ରୀ ଜଗନ୍ନାଥ। ଦେଖିପାରୁଥିବ, କିଛି ଶୁଖିଲା ଖାଦ୍ୟ ଆମେ ନେଇଯାଉଛୁ। ଆଉ ଗୋମାତା ମାନେ ଅନେଇ ବସିଛନ୍ତି, କାଳେ ଆମ ପାଇଁ କିଛି ଖାଦ୍ୟ ଆସିଛି। ଆସିବ, ଆସନ୍ତାକାଲି ଆସିଯିବ ପୁଣି। ଆଉ ଆଜି ଗାଁ ଭିତରେ ଆଜି ପୁରା ସମୁଦ୍ର ପାଲଟି ଯାଇଛି, ଦେଖିପାରୁଛ ନା? ଶୁଖିଲା ଖାଦ୍ୟ ଆମେ କିଛି ଆଣିଥିଲୁ, କିଛି ଲୋକମାନଙ୍କ ପାଖରେ ସମସ୍ୟା ବୁଝିଲୁ। ଆଉ ଦେଖ, ବେଶୀ ଦୁଃଖ ଲାଗୁଛି, ମଠ ମନ୍ଦିର ଆମର ଆଜି ବନ୍ଦ ଅଛି। ମାନେ ଘୋର କଳିକାଳ ଆସିଗଲା, ଦେଖିପାରୁଛ ନା? ମନ୍ଦିର ସେମିତି ଅପୂଜା ରହିଛି ସେ 8-10 ଦିନ ହେଲାଣି। କାହିଁକିନା କୌଣସି ନନାମାନେ ବି ଆସୁନାହାନ୍ତି ପୂଜା କରିବା ପାଇଁ। ଆଉ ପୂଜା କରିବାକୁ ସେମିତି କିଛି ବାଟ ହିଁ ନାହିଁ। ଯଦି ମଠ ମନ୍ଦିର ଏମିତି ଅପୂଜା ରହିବ ନା, ତାହେଲେ ବିପଦ ପରେ ବିପଦ ମାଡ଼ି ଆସିବ। ଦେଖିପାରୁଛ ନା? ବହୁତ ଦୁଃଖ ଲାଗୁଛି ଗାଁ ଭିତରକୁ ଆସିକି। ଆଉ ପୁରା ଗାଁଟା ବୁଲି ଆସିଲୁ, ଗାଁର ସମସ୍ୟା କିଛି ବୁଝିଲୁ। ଯେତିକି ବି ପାରିବୁ, ମୁଁ କହିଥିଲି ନା, ନିଜ ସ୍ୱଇଚ୍ଛାରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ। ଜୟ ସୀତାରାମ, ଜୟ ଜଗନ୍ନାଥ।